ଡ୍ରାଇଭର ମହାସଂଘ ଯେଉଁ ରହିଛି, ତାଙ୍କର ଏକତା ମଞ୍ଚ ରହିଛି, ତାଙ୍କର ସହିତ ଯେଉଁ ଗୋଟେ ବୈଠକ ହେଇଥିଲା, ବୈଠକ ପରେ ମୁଖ୍ୟ ଶାସନ ସଚିବ ତାଙ୍କର 10 ଦଫା ଦାବି ନେଇ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସ ମଧ୍ୟରେ ତାହା ପୂରଣ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳିଛି ଯେ ଡ୍ରାଇଭର ମହାସଂଘ ରାସ୍ତା ଉପରେ ଉଠୁନି। ତାଙ୍କର ଯେଉଁ ରାଜ୍ୟ କମିଟି ରହିଛି ସେଠାରୁ କୌଣସି ନିର୍ଦ୍ଦେଶ ଆସିନାହିଁ ଯେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଉ। ତେଣୁ ଯେଉଁ ବ୍ଲକ କମିଟି ରହିଛି ଏ ରାଜଗାଙ୍ଗପୁର ରାଣୀବନ୍ଧର ଯେଉଁ ବ୍ଲକ କମିଟି ରହିଛି, ସେମାନେ ଗୋଟେ ଧାରଣାରୁ ଓହରେଇ ନେଇଥିଲେ। ତେଣୁ ଆଜି ସକାଳୁ ଯେଉଁ ପୋଲିସ ପ୍ରଶାସନ ରହିଛି ସେମାନେ ତାଙ୍କୁ ଅନୁରୋଧ କରିଥିଲେ ଗାଡ଼ି ଛାଡ଼ିବା ପାଇଁ, ଏବଂ ସେ ଅନୁରୋଧକୁ ରକ୍ଷା କରି ବର୍ତ୍ତମାନ ଡ୍ରାଇଭର ମହାସଂଘ ପ୍ରଶାସନ ସାଙ୍ଗରେ କୌଣସି ପ୍ରକାର ବାକ୍ ବିତଣ୍ଡା ନକରି ନିଜ ତାଙ୍କର ବ୍ୟବସ୍ଥିତ ଢଙ୍ଗରେ ଶୋଇ ରହିକି ଅଭିନବ ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ ଗାଡ଼ି ଗୁଡ଼ାକ ଅଟକି ରହିଥିଲା ସେମାନେ ବର୍ତ୍ତମାନ ଯାଉଛନ୍ତି ପୋଲିସ ପ୍ରଶାସନର ହସ୍ତକ୍ଷେପ ଫଳରେ, ଏବଂ ସେମାନେ ରାଜରାସ୍ତାରେ ଶୋଇ ରହି ଗାଡ଼ି ଗୁଡ଼ିକୁ ଯେଉଁ ଯାଉଛନ୍ତି ତାଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। ଦେଖିପାରୁଥିବେ ଆପଣ ଭିଜୁଆଲରେ ଯେ ଯେଉଁ ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ରହିଛନ୍ତି ସେମାନେ ରାଜରାସ୍ତାରେ ଶୋଇକରି ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି ଯେ ସେମାନେ ଏତେ ଦିନ ସହଯୋଗ କରିଥିଲେ। ଏବଂ ତାଙ୍କର ଦାବି ମୁତାବିକ ସେମାନେ 2 ଦିନ ହେଲାଣି ଏଠାରେ ଅଟକି ରହିଥିଲେ, ବର୍ତ୍ତମାନ ପୋଲିସ ପ୍ରଶାସନର ହସ୍ତକ୍ଷେପ ଫଳରେ ଯୋଗୁଁ ବର୍ତ୍ତମାନ ସେମାନେ ତାଙ୍କର ଗନ୍ତବ୍ୟ ଆଡ଼କୁ ଯାଉଛନ୍ତି। ଏବଂ ସେମାନେ ଯେଉଁ ଡ୍ରାଇଭର ମହାସଂଘ ରହିଛି ସଦସ୍ୟମାନେ ସେମାନେ ତାଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। ସିଧାସଳଖ ପଚାରି ବୁଝିବା ଯେଉଁ ତାଙ୍କର ମହାସଂଘର ତାଙ୍କ ସଂଘର ଯେଉଁ ସଭାପତି ରହିଛନ୍ତି ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ସହିତ। ସିଧାସଳଖ ଆସନ୍ତୁ, ପଚାରି ବୁଝିବା କ'ଣ ରହିଛି ତାଙ୍କ ସହିତ। ଦେଖନ୍ତୁ ସାର୍, ଆମେ ଆଜି 3 ଦିନ ଆମେ ଏଠି ଷ୍ଟ୍ରାଇକ୍ କରିଥିଲୁ ଶାନ୍ତିଭାବପୂର୍ଣ୍ଣରେ, ସମସ୍ତ ଗାଡ଼ି ଏବଂ ସମସ୍ତ ଭାଇମାନଙ୍କୁ ଆମେ ଖାଇବାଠୁ ନେଇକି ପାଣି ବ୍ୟବସ୍ଥା ସବୁ କରିଥିଲୁ। କିନ୍ତୁ ଆମେ ଯେଉଁ ଶାନ୍ତି ଶୃଙ୍ଖଳା କରିଥିଲୁ ସେଇ ଶାନ୍ତି ଶୃଙ୍ଖଳାରେ ଆମେ ଗାଡ଼ିମାନଙ୍କୁ ବି ଛାଡ଼ିଲୁ। ଆମର ଦାବି ପୂରଣ ହେଇନି, କିନ୍ତୁ ତଥାପି ପ୍ରଶାସନ ଆମକୁ ସାହାଯ୍ୟ କରିଛନ୍ତି, ଆମେ ବି ତାଙ୍କୁ ସହାୟତା କଲୁ। ଏବଂ ଏତିକି କଥା କହିଯାଉଛି ଯେ ଆମେ ଏଇ ଡ୍ରାଇଭର ଗରିବ ଭାଇମାନେ ଯଦି ଆଜି ଗୋଟେ ଏଇ ଯେଉଁ ଗାଡ଼ି ନେଇକି ଯାଉଛନ୍ତି ସେମାନେ ଆଜି ଦେଖନ୍ତୁ ଯେ ଏଇ ଡ୍ରାଇଭର ଭାଇମାନେ 2 ଦିନ ଯାଏ ନ ଖାଇ ନ ପିଇ ଯଦି ଆନ୍ଦୋଳନରେ ରାଜରାସ୍ତାରେ ଓହ୍ଲାଇଥିଲେ ଏବଂ ଆମର ନିଜର ସବୁ ଡ୍ରାଇଭରମାନଙ୍କ ହକ୍ ପାଇଁ ଲଢ଼ିଥିଲେ, ତ ଆଜି ସେଇ ଗାଡ଼ିବାଲା ଯେଉଁ ଯାଉଛନ୍ତି ତାଙ୍କୁ ଆମେ ଆଜି ଦେଖାଇ ଦେଉଛୁ ଯେ ଭାଇ ଆପଣମାନେ ଏଇ ଡ୍ରାଇଭର, ଆମେ ବୋଧେ ଡ୍ରାଇଭର ନୁହଁ। ସେଥିପାଇଁ ଆଜ୍ଞା ଆମେ ସମସ୍ତେ ଦଣ୍ଡବତ ଆମେ ସହିକି ଆମେ ତାଙ୍କୁ ପ୍ରଣାମ କରୁଛୁ ଯେଉଁ ଗାଡ଼ିବାଲା ମାନେ ଯାଉଛନ୍ତି। ଆଉ କ'ଣ କହିବି ଆଜ୍ଞା, ଆମ ସରକାର ତ ବକିର ମାନେ ଅନ୍ଧ, କିଛି ଶୁଣୁନାହାନ୍ତି, ଆମେ କ'ଣ କରିବୁ। କିନ୍ତୁ ଆଜ୍ଞା ଆଗାମୀ ଦିନରେ ଏମିତି ହେବ ଯେ ଆମର ଛୁଆ ସ୍ତ୍ରୀ ଯାହା ବି ଥିବେ ଆଜ୍ଞା ସମସ୍ତଙ୍କର ଯଦି କିଛି ହୁଏ ସବୁ ଆଜ୍ଞା ସରକାର ଦେଇ ହେବେ। କାହିଁକିନା ଏବେ ଯେମିତି ଆମର ଡ୍ରାଇଭର ତାତିଲେଣି ଆଜ୍ଞା, କି କିଏ କେତେବେଳେ ବି କ'ଣ ହେଇପାରେ, କିଏ ସୁସାଇଡ଼ ବି କରିଦେଇପାରେ, ନହେଲେ ଛୁଆ ସ୍ତ୍ରୀକୁ ନେଇକି କେଉଁଠି ସୁସାଇଡ଼ ବି କରିଦେଇପାରେ ଆଜ୍ଞା। କାହିଁକି ଗୋଟେ ଡ୍ରାଇଭର ଆଜ୍ଞା 8-10 ହଜାର ଟଙ୍କାରେ କ'ଣ ଚଳାଇ ପାରିବ, ତାକୁ ଯଦି ଏଇ ସାମାନ୍ୟ ଏତିକି ଦାବିପତ୍ର ପାଇଁ ଯଦି ଦାବିପତ୍ରକୁ ସେମାନେ ଯଦି ପୂରଣ କରିପାରୁନାହାନ୍ତି କ'ଣ ଆମେ ତାଙ୍କୁ କ'ଣ ଆଜ୍ଞା ପୁରା ଓଡ଼ିଶା ମାଙ୍ଗି ଦେଲୁ କି। ବର୍ତ୍ତମାନ ତ ଶାସନ ସଚିବ ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ମାସ ଭିତରେ ଆପଣଙ୍କର ଯେଉଁ 10 ଦଫା ଦାବି ରହିଛି ତାହା ପୂରଣ କରିବେ, ତେଣୁ ଆପଣଙ୍କର ବର୍ତ୍ତମାନ ଆଉ କ'ଣ ଦାବି ରହିଛି ଆଜ୍ଞା? ଏଇଟା 3 ବର୍ଷ ହେଲାଣି ଯେଉଁଦିନଠୁ ଆମେ ଏ ଦାବି ଦେଇଛୁ, ଏଇଟା 3 ବର୍ଷ ହେଲାଣି ଆଜ୍ଞା, ଏଇଟା ଯାଉଛୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ଏଇଟାକୁ ଆମେ କେଉଁ ହିସାବରେ ଭରସା କରିବା ଆଜ୍ଞା? ଏଇଟା କ'ଣ ଲେଖିଛନ୍ତି ଆପଣଙ୍କ ରାଜ୍ୟ କମିଟି ରହିଛି ଯିଏ ଡିସାଇଡ଼ କରିବ ଯେ ଆପଣ ଆନ୍ଦୋଳନରୁ ଓହରିବେ କି ନାହିଁ, ସେମାନେ କ'ଣ କହୁଛନ୍ତି, କ'ଣ ଆଉ ଦାବି ରଖୁଛନ୍ତି, ଆପଣଙ୍କ ପାଖରେ କିଛି ଖବର ଅଛି? ସେମାନେ କହିଛନ୍ତି ଆମେ ତ ମାନେ ଆମେ ଯେଉଁ ଡ୍ରାଇଭର ସଂଘ ଇଏ କରିଛୁ, ତ ଆପଣମାନେ କ'ଣ କହୁଛନ୍ତି କହିଲେ? ଆମେ କହିଲୁ ଆଜ୍ଞା ଏଇ ଦାବିପତ୍ର ନହେବା ଯେ ଆନ୍ଦୋଳନ ରହିବ, ତ ରାଜ୍ୟ କମିଟି କହିଲେ ତ ଆନ୍ଦୋଳନ ରହିବ ମାନେ ରହିବ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ରହିବ, କାହାକୁ ବି ଆମେ ମାନେ ବିଶୃଙ୍ଖଳା କରିବା ନାହିଁ କି କାହାକୁ ମାନେ ମାନେ ଇଏ କରିବା ନାହିଁ, କ'ଣ କହନ୍ତି ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦେବା ନାହିଁ। ସେଇଥିପାଇଁ ଆଜ୍ଞା ଆମେ ଗାଡ଼ି ବି ଛାଡ଼ିଲୁ ଆଉ ଦଣ୍ଡବତ ସହିତ ଗାଡ଼ି ଛାଡ଼ିଛୁ। ଯେ ପୂର୍ବରୁ ବହୁ ପ୍ରତିଶ୍ରୁତି ସରକାର ଦେଇଛନ୍ତି କିନ୍ତୁ ତାକୁ ପାଳନ କରିନାହାନ୍ତି, ତେଣୁ ବର୍ତ୍ତମାନ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ସେ ନେଇ ସେମାନେ ସନ୍ତୋଷ ନୁହନ୍ତି, ତେଣୁ ସେ ବର୍ତ୍ତମାନ ବି ଧାରଣାରେ ବସିଛନ୍ତି ଏବଂ ଆନ୍ଦୋଳନକୁ ଆଗେଇ ନେଇଛନ୍ତି। କିନ୍ତୁ ଯେଉଁ 2 ଦିନ ହେଲାଣି ଯେଉଁ ଗାଡ଼ି ଗୁଡ଼ିକ ଶହ ଶହ ଗାଡ଼ି ରାଜରାସ୍ତା ଉପରେ ଅଟକି ରହିଥିଲା, ତାଙ୍କୁ ଆଜି ପୋଲିସ ପ୍ରଶାସନର ଯେଉଁ ଅନୁରୋଧ କ୍ରମେ ସେମାନେ ଛାଡ଼ିଛନ୍ତି ଏବଂ ତାଙ୍କୁ ରାଜରାସ୍ତା ଉପରେ ଦଣ୍ଡବତ ପ୍ରଣାମ କରି
ତାଙ୍କୁ ତାଙ୍କଠାରୁ କ୍ଷମା ପ୍ରାର୍ଥନା କରୁଛନ୍ତି। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।